ହରିଡ଼ାମୂଳ ଛକରେ ଯାତ୍ରୀବାହୀ ଅଟୋ ପଛକୁ ଧକ୍କା ଦେଲା ଟ୍ରକ୍। 7 ଜଣ ଛାତ୍ରଛାତ୍ରୀ ଆହତ। ଖଲିକୋଟ ଥାନା ଅନ୍ତର୍ଗତ ହରିଡ଼ାମୂଳ ଛକରେ ଯାତ୍ରୀବାହୀ ଅଟୋ ପଛକୁ ଧକ୍କା ଦେଲା ଟ୍ରକ୍। 7 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ଅର୍ଥାତ୍ ରବିବାର ସକାଳ 8ଟା ସମୟରେ କେଶବପୁରରୁ ଖଲିକୋଟ ଅଭିମୁଖେ ଆସୁଥିବା ଏକ ଯାତ୍ରୀବାହୀ ଅଟୋ ନମ୍ବର OR07Y1332 କୁ ହଠାତ୍ 16 ନମ୍ବର ଜାତୀୟ ରାଜପଥ ହରିଡ଼ାମୂଳ ଛକରେ ଏକ ଟ୍ରକ୍ ନମ୍ବର AP37TD9475 ଅଟୋ ପଛକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ଅଟୋଟି ରାସ୍ତା ଉପରେ ଓଲଟି ପଡ଼ିଥିଲା ଏବଂ ଅଟୋରେ ଥିବା 5 ଜଣ କଲେଜ ଛାତ୍ରୀ ଓ 2 ଜଣ ଛାତ୍ର ଆହତ ହୋଇଥିଲେ। ଖବର ପାଇ ତୁରନ୍ତ ଖଲିକୋଟ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ। ତେବେ ଖବର ସଂଗ୍ରହ ସୁଦ୍ଧା ସେଠାରେ ଆହତମାନେ ଚିକିତ୍ସାଧୀନ ଥିବାବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଖଲିକୋଟ ଥାନାରେ ଅଟକ ରଖାଯାଇଥିବା ଆଜି ଅପରାହ୍ନ 4:30 ସମୟରେ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର ସୂଚନା ଦେଇଛନ୍ତି।